ନାଇଁ ନାଇଁ, ତମେ ଠିକ କହୁଥିଲ। ସବୁ ଭୁଲ କିନ୍ତୁ ମୋର। ଇଏ କି ପ୍ରକାର କଥା ଯେ ତମେ ଭୁଲ କରିଛ ବୋଲି ମୁଁ କେବେ କିଛି ଅଭିଯୋଗ କରିଛି କି? ଅଭିଯୋଗ କରିନା, ସେଇଟା ତମର ମହାନ। ଇଏ ବୋଲି ଭୁଲ ଟିକେ ବିଚାର କରିଲେ ସତେଇ କଣ ମୋର ନାହିଁ? ହଉ ହେଲା, ଛାଡ଼ ସେ କଥା। ଆଗ କୁହ ତ, କଣ ଗୋଟେ ବିଜନେସ୍ କରିବ ବୋଲି କହୁଥିଲ ପରା? କହୁଥିଲି ସିନା, ହେଲେ ଅର୍ଥର ଅଭାବ ମତେ କିଛି ବି କରେଇ ଦଉନି। ମୁଁ କିନ୍ତୁ ଏକା ଏକା ଘରେ ବସି ରହିପାରିବି। ଯେତେ ଶୀଘ୍ର ଆମର ବାହାଘର ହେଇଯିବ, ମୁଁ ଖୁସି ହେବି। ମୋର ଏଭଳି ପରିସ୍ଥିତିରେ ତମେ ବୋହୂ ହେଇଯାଇ ମୋ ଘରେ କଣ ଖୁସି ହେଇପାରିବ? ଅସୁବିଧା କଣ? ପଇସାରେ ଆମର ଜୀବନ ନିର୍ବାହ କରିବାର ଇଚ୍ଛା ଥିଲେ ମୁଁ ତମକୁ ଭଲ ପାଇଥାନ୍ତି କାହିଁକି? ସତରେ ସୋନାଲି, ତମେ ଯେ କେତେ ଭଲ ପାଅ, ମୁଁ କଳ୍ପନା କରିପାରୁନି। ଥାଉ ଥାଉ ଥାଉ, ଏଟା କଳ୍ପନା କରନି, ବାସ୍ତବତାକୁ ଆସ। ଘରେ ଚାକରାଣୀ କାମ କରି କରି ବହୁତ ବୋର ହେଇଗଲିଣି। ଭାଇ ନିଜେ ତ ଭାବୁନାହାନ୍ତି, ମୋ ବାହାଘର ପାଇଁ ବି ବ୍ୟସ୍ତ ରୁହନ୍ତି। କଣ କରିବି କୁହ ତ? ବେଳେ ବେଳେ ମୋର କଣ ଇଚ୍ଛା ହୁଏ ଜାଣିଛ? କଣ କି ଇଚ୍ଛା? ନେଗେଟିଭ ଚିନ୍ତା ନୁହେଁ ମ, ପଜିଟିଭ। ତମ ହାତ ଧରି ଚାଲିଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ। ସେଠି ଆମ ଛଡା ଆଉ କେହି ନଥିବେ, ଖାଲି ତମେ ଆଉ ମୁଁ। ଆରେ ବାহ, ସୁନ୍ଦର ଚିନ୍ତାଧାରା ତମର ତ। ହେଲେ ସୋନାଲି, ତମର ଭଲ ଭାବେ ବୁଝିବା ଉଚିତ ଯେ ଯୋଉ ଦ୍ୱୀପରେ କେହି ନଥିବେ, ସେଠି ତ କିଛି ଖାଦ୍ୟ ପଦାର୍ଥ ନଥିବ। ଆମେ ଖାଇବା କଣ? ବଞ୍ଚିବା କେମିତି? ତମେ ହବନି ମଳେ। କଣ? ଅର୍ଥ କଥା ଚିନ୍ତା କରି କରି ପ୍ରେମର ସଂଜ୍ଞା ପୁରା ଭୁଲି ଗଲଣି। ଆରେ ବାବା, ସେଠାରେ କେବଳ ପ୍ରେମ ଥାଏ। ପ୍ରେମ ଆମର ଖାଦ୍ୟ, ପ୍ରେମ ଆମର ବଞ୍ଚିବାର ଉପାଦାନ। ଥରେ ଭାବିଲ ଦେଖି, କେତେ ମଜା ଆସିବ। ହଁ ଯେ, ହେଲେ ପ୍ରେମ ତ ଆମର ଏଠି ବି ଅଛି। ସେଠି ଆଉ ଅଲଗା କଣ ହବ ଯେ? ହେ, ମୁଁ ତମକୁ ବୁଝିପାରିବିନି। ଶୁଣ। କଣ କୁହ? ଆଖି ବନ୍ଦ କର। ଆରେ ବାବା, ଆଖି ବନ୍ଦ କର। ବନ୍ଦ କଲି। ମତେ ଏଥର ଭିଡ଼ିକି ଧର। ଧରିଲି। କେମିତି ଲାଗୁଛି କୁହ ତ? ଲାଗୁଛି ସେଇ ନିର୍ଜନ ଦ୍ୱୀପରେ ଆମେ ଦୁହେଁ ନିଜର ସତ୍ତା ହରେଇ ବସିଛେ।